এই দুনিয়া গোটায় রঙিন রঙ্গমঞ্চ আউ এই রঙিন রঙ্গমঞ্চরে আমি সমস্তে গোটায় গোটায় অভিনেতা সমস্তে নিজ নিজর অভিনয়টা করি চালিছে হেলে হଉଛି সম্পূর্ণ ভাବରେ ঘোর কଳି যুগ ঝক ঝক ঝকাস উপরକୁ ଚାହିଁଲେ ଆକାଶ ଆବେ ହାତଟା ବୁଲେଇ ଦେଲେ କାମଟା ପୁରାପୁରି ଭାବରେ ଖଲ୍ଲା ଚାଉଳ ଉପରେ ପାନ ପତର ପତର ଉପରେ ଗୁଆ ମୁଁ ହଉଛି এই কর্ণাটক রাজ্যর রাজা বীরসেনଙ୍କ সেনাপতি কাଳାন্তক কাড়ুয়া মহাপরাক্রম শত্রু কাল যম বাহুবলে বীর বলিয়ার মহাপরাক্রম শত্রু কাল যম বাহুবলে বীর বলিয়ার পড়ে ন পারিলে কল কৌশল করিবি মু রাজ্য অধিকার কলিঙ্গ রাজ্যর মুজে সেনাপতি কূট চক্রান্তম অটে রাজনীতি কলিঙ্গ রাজ্যর মুজে সেনাপতি কূট চক্রান্তম অটে রাজনীতি দ্বাপর যুগর শকুনি অটে মু দ্বাপর যুগর শকুনি অটে মু ষড়যন্ত্র বিদ্যা ধুরন্ধর পড়ে ন পারিলে কল কৌশল করিবি মু রাজ্য অধিকার অপেক্ষা কর কর্ণাটকের অধিপতি বীরসেন কেতে দিন আউ এই কলিঙ্গ রাজ্যরে তু শাসনটা করুথিবু প্রজাবাসী মানকু ମୁଁ କଳେ ବଳେ କୌଶଳେ ଗୋଟାଏ ପରେ ଗୋଟାଏ ଷଡ଼ଯନ୍ତ୍ର ବିଦ୍ୟାଟା ପ୍ରୟୋଗ କରି ମୁଁ ଯେମିତି ହେଲେ ବି ଛଡ଼େଇ ଆଣିବି ଏଇ କଳିଙ୍ଗ ରାଜ୍ୟର ଧନ ସମ୍ପତ୍ତି ତୋ ଏକମାତ୍ର ଅଳିଅଳ କନ୍ୟା ପୂର୍ଣ୍ଣିମା ଆଉ ତୋ ବଡ଼ ପୁଅ ବିଜୟଟାକୁ ମୁଁ ଚଳା ପଥରୁ ସବୁଦିନ ପାଇଁ ହଟେଇ ଦେବି ଆଉ ତାପରେ ମୁଁ ହେବି ଏଇ କଳିଙ୍ଗ ସିଂହାସନର ଏକ ଛତ୍ରବାଦୀ ଶାସକ নিয়া মধ্যে খেলিবি মু খেলরে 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 সাথী বহিরি ମାନଙ୍କ তীর কাଳରେ সাথী বহিরি ମାନଙ୍କ তীর কাଳରେ নিয়া নিয়া মধ্যে খেলিবি মু খেলরে নিয়া মধ্যে খেলিবি মু খেলরে নাই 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 নিয়া মধ্যে খেলিବାକୁ ହେଲେ ମୋ ସାଙ୍ଗ ରସାନନ୍ଦଟାକୁ ଡାକିବାକୁ ପଡିବ ଏ ରସିକ ନାଗର ରସା କଥା ଜଣାଇବ ଛାମୁ ଆରେ ସାଙ୍ଗ ହେଇ ଦେବୀ ଦର୍ଶନ କରିବା ଏକା ଏକା କାହିଁ ଯିବା ପାଇଁ ମନ ବୋଲାଉଛ ସେନାପତି ଦେଖ
ଏଠି ଏଠି କଣ ଏଠି ଆସିବୁଟା କୋଉଟା ମନା ହେଲେ ବାପା ହଁ। ତମକୁ ଅନ୍ୟ କାମ ପାଇଁ ନିୟୋଜିତ ଆଉ କରିଥିଲେ ସେଇ କାମ ତ ସାରି ଦେଇଛି ସେଇ କାମ ସାରି ଏଟାକୁ ଆସିଛି ଏ ଜଟ ଛୋଟା ଲୋକ ସମ୍ଭାଳି ପାରିବ ନାହିଁ ବୋଲି ସେଥିପାଇଁ ମୁଁ ଆସିଛି ଆଉ ହେଲେ ଆସ ଏ ସାଙ୍ଗ ହେଇଯିବା ଦେବୀ ଦର୍ଶନ କରିବା ନା ନା କାହିଁ ମନା କରୁଛ ମୁଁ ତମ ସହିତ କଣ ପାଇଁ ଯିବି ହଁ ମୁଁ ମୋ ସାଙ୍ଗମାନଙ୍କ ସହିତ ମାଙ୍କୁ ଦର୍ଶନ କରିବା ପାଇଁ ଆରେ ଯିବି ତୁମେ ମୁଁ କଣ ତୁମ ନିଜ ଲୋକ ନୁହଁ ନା ନା ସେ ହଁ? କଥା ନୁହେଁ ନା କଣ ମୁଁ ଅଚିହ୍ନା ଯୁବକ ହଁ? ଆରେ ଆସ ଯଦି ସେ ତମେ ଦେବୀ ମାଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛ ହଁ। ତାହେଲେ ଜଟପାତ୍ର ସହିତ ତମେ ଦୁହେଁ ମିଶି ନାଇଁ ମାଙ୍କୁ ଜଟ ଦର୍ଶନ ତ କରିବ ଯିବ ହେଲେ ତୁମେ ମୋ ସହିତ ଯିବ ମା ନା ମୁଁ କଣ କହୁଥିଲି କି ସେନାପତି ବାବୁ ହଁ ଯେମା ମୋର ଧୂପକାଠି ଜଳେଇକି ଉଠେଇବେ ପଡିବେ ହଁ ଆପଣ ଖାଲି ଠିଆରେ ଠିଆରେ ନଡିଆ ଭାଙ୍ଗୁଛ କେମିତି ହବ ଆଉ ସହଚରୀ ମାନଙ୍କ ସହିତ ମୁଁ ରାଜଜମା ସାମୁକା ହଁ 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 ଆରେ କାହିଁ ମନା କରୁଛ ହଁ ଆରେ ଆସ ଆରେ କହିଲି ସାଙ୍ଗ ହେଇ ମଙ୍ଗଳା ମାଙ୍କୁ ଦର୍ଶନ କରିବା ମନସ୍କାମନା ଟା ପୂର୍ଣ୍ଣ ହେଇଯିବ ହଁ ହଁ ହଁ? କାହିଁ ମନା କରୁଛ ଜଟ ସେନାପତି କଣ ପାଇଁ ଏଠି କରିଛନ୍ତି ସିଏ ମାଙ୍କୁ ପୂଜା କରିବା ପାଇଁ ଆସିଛନ୍ତି ଜାଗାରେ ଯିବା ପାଇଁ ଡାକୁଛି ହଁ, ହଁ, ନା ନା ମୁଁ ଯାହା ଦେଖୁଛି ସେନାପତିର ଅନେକ କିଛି ଉଦ୍ଦେଶ୍ୟ ଅଛି ଅଙ୍ଗ ଉଦ୍ଦେଶ୍ୟ କିଛି ନାହିଁ କିଛି ଉଦ୍ଦେଶ୍ୟ ନାହିଁ ନାଇଁ ହଁ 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 ଅଛି ଉଦ୍ଦେଶ୍ୟଟା ହଁ ମାନେ କିନ୍ତୁ ମାନେ ଖରାପ ଉଦ୍ଦେଶ୍ୟ ନାହିଁ ନା ଖାଲି ନଡିଆ ହଁ। ଭାଙ୍ଗିବା ମନ୍ଦିରରେ ହୃଦ ଦର୍ଶନ ହୃଦୟର ସହିତ କହୁଛି ହଁ, ହଁ, ହଁ। ମୁଁ କୌଣସି ମନ୍ଦ ଉଦ୍ଦେଶ୍ୟରେ ଆସିନି ନା। ଆଉ ତାହେଲେ କେବଳ କେବଳ ତୁମର ଅନୁମତି ଚାହେଁ ହଁ ହଁ ଅନୁମତି ମାନେ ହଁ କଣ କହିବ ଏ ଶାମୁକା ମହାରାଣ ମୁଁ ତୁମକୁ ଭଲ ପାଏ ମା ଦେଖ ଆମ ସେନାପତି ବାବୁର ଭଲ ପାଇବା ମୁଁ ତୁମକୁ ଭଲ ପାଏ ଝାଡା ବସିଥିବା ଲୋକ ଗୋଡୁ ଛାଡିକି ଦୌଡ଼ି ଦେବେ ଆଉ କେମିତି କହିବି ନା ଏମିତି ଭଲ ପାଆନ୍ତି କେମିତି କହିବି ଆରେ ଗୋଟେ ଫିଲ୍ଡରେ ବାହାର କରନ୍ତୁ ଗୋଟେ ପ୍ୟାର ସେ କୁହନ୍ତୁ ମୁଁ ତୁମକୁ ଭଲ ପାଏ ମାନେ ମୁଁ ତୁମକୁ ଭଲ ପାଏ ହଁ ଏଇଟା ଗୋଟେ ଆଉ କଥା। ତମେ କହୁଛ ମୁଁ ତୁମକୁ ଭଲ ପାଏ କୁଆଡେ ଝାଡା ବସିବେ ଲୋକ ଦୌଡ଼ିକି ପଳେଇବେ ଆଉ ଝାଡା ବସିବେ କୋଉଠି ତାହେଲେ ତୋ ଠାରୁ ମତେ ଶିଖିବାକୁ ହବ Feelings ଝିଅ ପିଲାକୁ କେମିତି ପଟା ଯାଏ ତମେ କଣ ଜାଣିଛ ସେ ଯୋଗୁରୁ ବାବୁ ଆମକୁ ପଚାରିବ ଆମେ ସବୁ ସାରିକି ସାର ଆମକୁ ପଚାରିବ ନା ହେଲେ ପ୍ୟାର ସେ କହିବେ ଫିଲିଂସ ଆରେ ମୁଁ ତୁମକୁ ଭଲ ପାଏ ଟିକେ ସାରେ ଟିକେ ନୋଟ ଦେଲେ ନୋଟ ଲଗେଇଲେ ଭଲ ପାଏ କେମିତି କେମିତି ଗୋଟେ ଶୈଳୀ ଶୈଳୀ ଜିନିଷଟା ଠିକ ଅଛି ତୋରି କଥା ହିଁ ହବ ଏ ଶାମୁକା ଶାମୁକା ସତେଲୋ ମୁଁ ତୋତେ ବହୁତ ଭଲ ପାଏ ସେନାପତି ହେଲା ନା ନାଇଁ ଟିକେ ଟିକେ ଆସିଛି ଲାଇଭ ଆସିଛି ହବ ହବ ଆଲୋ ମୌନବତୀ ତୁ ହେବୁ ମୋର ସାଥୀ ଜାଗାରେ ବାଜିଗଲି ମୋ ତୋର ସାଥୀ ହେବି ନାଇଁ ଆଜ୍ଞା ଶଳା ମତେ ଏ ଯାଏଁ ସାଥୀ ମିଳିନି ସେ କହୁଛି କଣ ନା ତୁ ହେବୁ ମୋର ସାଥୀ ଭାଷା ମତେ ସାଥୀ କରିବି ନା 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 ହଁ? ଭାଷା ଖରାପ ହେଇଗଲା ଆଉ ମୋ ସାଥୀ ଆଜ୍ଞା ଆଲୋ ମୌନବତୀ ତୁ ହବ ମୋର ସାଥୀ ଆଉ ଲାଜ କର ନାରେ ନବୀନା ସୁକେଶୀ ଚାରୁ ଭାଷୀ ଲାଜବ ରଜା ବାରି ଯାକି ସୁକେଶୀ ଲାଜବ ରଜା ବାରି ଯାକି ଏ ସବୁ ମାରଣ ମୁଁ ତୋରି ପାଇଁ ପାଗଳ ଏ ଶାମୁକା ତୁ ହେଲେ କନିଆ ମୋରା ମୁଁ ହେବି ବର ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର
तोर जोड़ी देखिबे ना मोर जोड़ी देखिबे हाँ ମୁଁ କ'ଣ କହିଲି କି ମୁଁ ତ କିଛି କହି ନାହିଁ ଆପଣ ଯୋଉ ରେଟ୍ରେ ବୁଝଉଛନ୍ତି ଆହା ମୋର କଣ୍ଟ୍ରୋଲ ବାହାରେ ଆମେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କର କେତେ ଚେଷ୍ଟା କରିବି ଚେଷ୍ଟା କରି ପୁରା ଖୋରି ହେଇଯାଇଛି ଆଉ ଚେଷ୍ଟା ମୋର ନାହିଁ ଆଜ୍ଞା କଲରା ଭଜା ଖାଉଛି ତଥାପି ବି ମୋର ଏ ବୟସରେ କଣ୍ଟ୍ରୋଲ ହେଇପାରେ ଏ ଚଟ ଏ ସବୁକା କରେନା ତୁ ହେଲେ କନ୍ୟା ମୋର ମୁଁ ହେବି ବର ଆହା ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର ତୁ ହେଲେ କନ୍ୟା ମୋର ମୁଁ ହେବି ବର ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର গো প্রেম শিলা ভঙ্কে কর খেলা আস গো প্রেম শিলা ভঙ্কে কর খেলা আউলা চরণারে নবীনা সুতেছি চারু ভাসি লাজ বর যাবারি যাকি সুতেছি লাজ বর যাবারি যাকি আরে তোরে পাইব বিশ্বর জট আরে তো দেইଥିବା মন্ত্রটা ବି কাম কলানি রে ମୋର ମନ୍ତ୍ର କାମ କଲାନି ହଁ ଏତେ ବୁଝେଇଲି କାକୁତି ମିନତି କରି ଶେଷରେ ମୁଁ କହିଲି ମାର ଦୌଡ଼ି ଦେଇ ସହ ଆତ୍ମହତ୍ୟା କରି ନା ଆତ୍ମହତ୍ୟା ମହାପାପ ପାପ ଲାଗିଲେ ଲାଗୁ ସାରେ ଆପଣ ଗଛ ରୋପିବା ପୂର୍ବରୁ ଆଗରେ ତଳର ଚେର ସାରକୁ ଦେଖିବେ ନା ଆଉ ଠିକ ଅଛି ବୁଝା ହଁ ଆପଣ ତ ଖାଲି ଫଳକୁ ବାହାରୁଛନ୍ତି ସେ ଗଛ ବଢିଲେ ତ ଫଳ ଖାଇବେ ନା ନାଇଁ ବୁଝା ହଁ ମୁଁ ଚେଷ୍ଟା କରି ଦେଖିବି ଠିକ ଅଛି ବୁଝା। ଏ